Praise the Lord everyone. ମୋର ପ୍ରିୟର ଭାଇ ଭଉଣୀମାନେ, ଗୋଟେ ବିଷୟ ଆପଣଙ୍କୁ କହିବାକୁ ଚାହେଁ। ବାକ୍ୟରେ ଲେଖା ଅଛି, ତୁମେ ରୋଗୀମାନଙ୍କ ଉପରେ ହସ୍ତ ରଖିଲେ ସେମାନେ ସୁସ୍ଥ ହେବେ, ତାଙ୍କ ପାଇଁ ପ୍ରାର୍ଥନା କଲେ। ତ ଏ ବାକ୍ୟର ଗଭୀର ବିଷୟକୁ ଯେତେବେଳେ ଆମେ ଦେଖିବା, ସେଇ ରୋଗ ଶାରୀରିକ ରୋଗ ବି ହେଇପାରେ, ଆତ୍ମିକ ରୋଗ ବି ହେଇପାରେ। କେବଳ ଯେ ସେଇଟା ରୋଗ ତାହା ନୁହେଁ, ହେଇପାରେ ଆମ ଜୀବନର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆମ ଜୀବନର ଅନେକ ଯାହା ବି ରୋଗରେ ପଡ଼ୁଅଛି, ଦୁଃଖକୁ ବି ରୋଗ ଗୋଟେ କୁହାଯିବ। ଆଉ ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ ଏଗୁଡ଼ା ଗୋଟେ ଗୋଟେ ରୋଗ। ସେ ରୋଗକୁ ଯଦି ଆମେ, ସେଇ ରୋଗରୁ ଯଦି ଆମେ ଛୁଟକାରା ଚାହୁଁଛୁ, ହେଲେ ସେ ରୋଗ ଉପରେ ହାତ ରଖିଲେ କୋଉ ପରମେଶ୍ୱରଙ୍କ ବାକ୍ୟ କୁହେ, ତମେ ସେ ସେଇଟା ସୁସ୍ଥ ହେବ। ଆମେ ଯେତେବେଳେ ସେ ରୋଗ ଉପରେ, ମାନେ ସେ ପ୍ରୋବ୍ଲେମ୍ ଉପରେ ହାତ ରଖିବା, ଆତ୍ମାରେ ଯଦି ସେଇ ପ୍ରୋବ୍ଲେମ୍ ଉପରେ ହାତ ରଖିବା, ସେଇ ଚିନ୍ତା ଉପରେ ହାତ ରଖି ପ୍ରାର୍ଥନା କରି, ସେଇ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଯଦି ପ୍ରାର୍ଥନା କରିବା, ନିଜ ହସ୍ତକୁ ବଢ଼େଇ ପ୍ରାର୍ଥନା କରିବା, ତାହେଲେ ସେ ପ୍ରତ୍ୟେକ ରୋଗରୁ ପରମେଶ୍ୱର ଛୁଟକାରା, ସୁସ୍ଥତା ଦେବେ। ଫାଇନାନ୍ସିଆଲ ପ୍ରୋବ୍ଲେମରୁ, ପ୍ରତ୍ୟେକ ବିଷୟରୁ ପରମେଶ୍ୱର ଆମକୁ ସୁସ୍ଥତା ଦେବେ। କେବଳ ତା ଶରୀରରେ ସୁସ୍ଥ ଦେବେ ତାହା ନୁହେଁ। ପରମେଶ୍ୱରଙ୍କ ବାକ୍ୟ କୁହେ ଗଭୀର ବିଷୟ, ସେ ଆତ୍ମାରେ ମଧ୍ୟ ଆମକୁ ଛୁଟକାରା ଦେବେ, ଫାଇନାନ୍ସିଆଲରୁ ଛୁଟକାରା ଦେବେ, ପାରିବାରିକ ଜୀବନରୁ ଛୁଟକାରା ଦେବେ। ଯାହା ଆଜି ଆମକୁ ରୋଗରେ ରଖିଅଛି, ତାହାକୁ, ତାହାଠୁ ଆମେ ନିଜେ ଛୁଟକାରା ପାଇବା, ଯଦି ଆମେ ତାହା ଉପରେ ହସ୍ତ ରଖି ପ୍ରାର୍ଥନା କରିବା, ଯଦି ବିଶ୍ୱାସ କରିବା, ତାହେଲେ ଆମେ ସେ ଛୁଟକାରା ପାଇବା। ବିଶ୍ୱାସ କରୁଛି ପରମେଶ୍ୱର ଆମ ପ୍ରତ୍ୟେକ ସାଙ୍ଗରେ କଥା ହେଇଅଛନ୍ତି। Praise the Lord.